ଆଜ୍ଞା ମତେ ନାଗୁଛି ଏ ବିଧାନସଭାରେ ଆମ ଜୟନାରାୟଣ ସାର୍ଙ୍କୁ ପୁରେଇ ଦେବେନି ବୋଲେ ଆମର ଏବେ ଯୋଉ ଶାସକ ଦଳର ଲୋକମାନେ ପୁରା ପ୍ରଚେଷ୍ଟା କରୁଛନ୍ତି ଦେଖୁନାହାନ୍ତି ସବୁ କେମିତି ମାଇଗଣା ପିଲାମାନେ ଆସିକି ଦୁଆର ମୁହଁରେ ଛିଡ଼ା ହେଇକି କେମିତି ଥୁ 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 କରୁଛନ୍ତି ଆଜ୍ଞା ଏ ଯୋଉ ଥୁ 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 କରୁଛନ୍ତି ମୁଁ ଆଜ୍ଞା ବୁଝିପାରୁନି ସବୁ ତଥ୍ୟ ପ୍ରମାଣ ଦେଇ ସାରିଲା ପରେ ମାତ୍ର କାଣେ ମାଇକିଣା ପିଲା ଗୁଡାକ ଆସିକି ଏତା କରୁଛନ୍ତି ଆଜ୍ଞା ଭିଡିଓଟିକୁ ଆପଣମାନେ ବି ଦେଖନ୍ତୁ ତାଙ୍କେ କେମିତି ସାର୍ଙ୍କ ମୁହଁକୁ ମୁଥା ମାରୁଛନ୍ତି ଆଜ୍ଞା ପିମ୍ପୁଣ୍ଟା ଉପରେ ଚଢ଼ିଗଲେ ବି ଆମେ ପିମ୍ପୁଣ୍ଟାକୁ ମାନେ ଏମିତି ଝାଡ଼ି ଦେଉଛେ କି ଦଳି ଦେଉଛେ ମାରି ଦେଉଛେ ଆଉ ସିଏ ମଣିଷଟେ ମୁଥାଟେ ମାରିଲେ ସିଏ ପେଲିଦେବେନି କହିବେ ନାଇଁ ନାଇଁ ମୋତେ ମାର ମାର ମୋ ଗାଲକୁ ମାର ଏମିତି କହିବେ ଆଉ ସିଏ ମହାନ ଚାଲାକ ଲୋକ ତାଙ୍କେ ଜାଣିଛନ୍ତି ଯେ ମାଇକିନା ପିଲା ଯଦି ଧକ୍କା ମାରିବ ଆଉ ଇଏ ଯଦି ତାଙ୍କେ ଟିକେ ଟଚ୍ କରିଦେଲେ ତାହିଁରେ କେସ୍ଟା ଠୁଙ୍କିବା ପାଇଁ ସୁବିଧା ହେଇଯିବ ଯେଉଁଟାକି ଏବେ ଚାଲିଛି କିନ୍ତୁ ସିଏ କ'ଣ ଜାଣିଛନ୍ତି କ୍ୟାମେରା ସବୁ ଦେଖୁଛି ଆଉ ଆପଣଙ୍କର ଏଇ ଯେଉଁ ମିଛ କଥା ଗୁଡ଼ାକ କ୍ୟାମେରାରେ ପୁରା ରେକର୍ଡ ହେଇଯାଇଛି ଦେଖିଲେ ନା ଭିଡ଼ିଓଟା ତାପରେ ବି ଏ ମାଇକିଣା ପିଲାମାନେ ଏଠି ଗାଇଛନ୍ତି ଯେତେବେଳେ ଗୋଟେ କୁନି ଛୁଆକୁ ମାରିଦେଲା ପରେ ତା ଜୀବନ ନେଇଗଲା ପରେ ତା ମା କାନ୍ଦି କାନ୍ଦିକି ଆସି ମିଡିଆ ସାମ୍ନାରେ କହୁଛି ଭିକ ମାଗୁଛି କେତେ ଜଣ ତାଙ୍କ ପଛରେ ଆସି ଆପଣମାନେ ଛିଡ଼ା ହେଇଛନ୍ତି ନା ଆପଣ ସେଇମାନଙ୍କ କଥା ଶୁଣିବେ ଯେଉଁଥିରେ ଆପଣଙ୍କର ପ୍ରଫିଟ୍ ଥିବ ସତେ କି ନାହିଁ ଆପଣ ଏ ମା ମାନଙ୍କ କଥା କ'ଣ ପାଇଁ ଶୁଣିବେ ଏ ମା ମାନେ ତ ଆପଣଙ୍କୁ ଟଙ୍କା ଦେଇପାରିବେନି ନା ଟିଫିନ୍ ଯୋଗାଇ ପାରିବେନି ନା ଗାଡ଼ିରେ ଆଣିପାରିବେନି ନା ଲୁଲୁ ଗାଡ଼ିରୁ ମନେ ପଡ଼ିଲା ବା ହେଡ଼େ ପୁରା ଅଟୋରେ ଆସିକି ପହଞ୍ଚି ଗଲେଣି ଅଟୋରେ ବସେଇ ନେବି ଉଠି ମୁଁ ମିଶେଇ ନେବି ଆସିଗଲେ ଲୋ ବୋଉ ଖପର ଧାରିଣୀ ମା ମାନେ ସବୁ ଆସିଗଲେ ହେଲେ ଆସିଛନ୍ତି କ'ଣ ପାଇଁ ମୁଁ ଟିକେ ତାଙ୍କେ ପଚାରିବି ମା ଯେତେବେଳେ କୌଣସି ଅନ୍ୟାୟର କଥା ଉଠେ ଏମିତିକି ସେ ଲେକ୍ଚର ମ୍ୟାଡ଼ାମ୍ଙ୍କୁ ମାରିକି ପୋତିଦେଲେ କେତେ କ'ଣ ହେଇଗଲା କେହି ଜଣେ ତ ମାତ୍ର ଆସିନଥିଲ ଛୋଟ ଛୁଆକୁ ବେବିନାଠୁ ଆରମ୍ଭ କରି ସେ ଛୋଟ କୁନି ପିଲା ପର୍ଯ୍ୟନ୍ତ ଯେତେ ଯାହା ଘଟଣା ଆମେ ମିଡ଼ିଆ ସାମ୍ନାରେ ଦେଖିଛୁ କେବେ ତ ଆପଣମାନେ କେଉଁ ମନ୍ତ୍ରୀର ଘର ଯାଇ ଘେରଉ କରିନଥିଲେ ଏଠି ପ୍ରୁଫ୍ ଦେଖିସାରିଲା ପରେ ବି ସେ ମ୍ୟାଡ଼ାମ୍ ଜଣଙ୍କର ମୁଥା ମାରିଛନ୍ତି ତାପରେ ବି ଆପଣ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଟିକେ କହିପାରିବେ ଜୟରାଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି ଇଜ୍ଜତ ବି ଖେଳିଛନ୍ତି କ'ଣ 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 କରିଦେଲେ ଜୟରାଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି ଇଜ୍ଜତ ବି ଖେଳିଛନ୍ତି ଇଜ୍ଜତ ଖାଇଦେଲେ ଖାଇଦିଅନ୍ତି ଇଜ୍ଜତ ମୁଁ ହଉ ତାପରେ ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ ଆମେ ଏତିକି ତାଙ୍କୁ କହୁଛୁ ସେମାନେ ଗାଦି ଛାଡ଼ନ୍ତୁ ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ ଆପଣ ଯେତେ ଯାକ କଥା କହିଲେ ସେ କଥା ସବୁ ଥଙ୍ଗ ଥଙ୍ଗ ମଙ୍ଗ ମଙ୍ଗ ଭାଇ ମୋତେ ଯଦି କିଏ ହାତ ଉଠେଇଥିବ ନା ମୁଁ ପୁରା ଏମିତି ମୁହଁରେ କହିବାର ସାହସ ରଖିଛି ଆଉ ଯଦି ମୋ ସାମ୍ନାରେ କୌଣସି ଗଲତ ହେଇଥିବ ଯଦି ସତର ସେଟା ହେଇଥିବ ମୁଁ କହିଲା ବେଳକୁ ଷ୍ଟ୍ରେଟ୍ କହିବି ଆଉ ଆପଣଙ୍କର କଥାର ଅଙ୍ଗଭଙ୍ଗୀରୁ ଆଉ ଥଙ୍ଗ ଥଙ୍ଗରୁ ଯାହା ଜଣାପଡ଼ୁଛି ଆପଣ ଟିକେ ସ୍କ୍ରିପ୍ଟଟା ଭଲକି ଘୋଷି ନାହାନ୍ତି ନେକ୍ସଟ ଟାଇମ୍ ଯେବେ ଆସିବେ ପୁରା ସ୍କ୍ରିପ୍ଟ ପ୍ରାଞ୍ଜଳ ଭାବେ ଘୋଷିକି ଆସିବେ ନହେଲେ ଆପଣଙ୍କୁ ଯିଏ ପଠେଇଛନ୍ତି ତାଙ୍କୁ କହିବେ ସାମ୍ନାରେ ଗୋଟେ ଟେଲିପ୍ରମ୍ପ୍ଟର ଲଗେଇବେ ଦେଖି ଦେଖି କହିବାକୁ ସୁବିଧା ହେବ ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ ଆମେ ଏତିକି ତାଙ୍କୁ କହୁଛୁ ସେମାନେ ଗାଦି ଛାଡ଼ନ୍ତୁ ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ ହଉ ଆଉ ଗୋଟେ ଭାଉଜଙ୍କୁ ପଚାରେ ଭାଉଜ ତୁ ଏଡ଼େ ଆଇଛ କି ଫାଉଣ୍ଡେସନ ତରଫରୁ ଆମର ଏତିକି ଦାବି ରହିବ ସେ ତାଙ୍କର ଗାଦି ଛାଡ଼ନ୍ତୁ ନହେଲେ ବାହାରକୁ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ କ୍ଷମା ମାଗିବେ ଜୟରାଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି ଇଜ୍ଜତ ବି ଖେଳିଛନ୍ତି ଭୁଲ ଭାଲ ବିଶ୍ୱାସ କରିବେ ଭାଉଜମାନେ ଆପଣ ସକାଳୁ ଉଠି ଲିପଷ୍ଟିକ୍ ମାରି ସିନା ଚାଲି ଆଇଛନ୍ତି ବେଣି ଝଲେଇକି କିନ୍ତୁ ଘଟଣାଟା ହେଉଛି ଯେଉଁଥିପାଇଁ ଆଇଛନ୍ତି ସେଥିପାଇଁ ବେଶୀ ପ୍ରିପେୟାର ହେଇନାହାନ୍ତି ଯେଉଁ ସ୍କ୍ରିପ୍ଟଟା ଆପଣ ଟିକେ ଭଲରେ ଘୋଷିକି ଆୟାର ଥିଲା ତାଙ୍କେ ଡାକିଦେଲେ ଆପଣ ସମାନେ ପଳେଇଲେ ଏମିତି ହବ କିଏ ଟିକେ ଆଇଲା ବେଳକୁ ସ୍କ୍ରିପ୍ଟ ଫ୍ରିପ୍ଟ ମନେ ରଖି ଆସିବେ ନା ଏଠି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଆଉଛନ୍ତି ଟିକେ ସଜାଗ ହେଇକି ଆସିବେ ନା ଆଉ
ଛାଡ଼ନ୍ତୁ ଆଜ୍ଞା, ଇଏ ନର୍ମାଲ ଲୋକ ଆଙ୍କେ ଟିଫିନ୍ ଫିଫିନ୍ ଖାଇ କଥାରେ ଭାସି ବିନା ସ୍କ୍ରିପ୍ଟ ପଢ଼ି ପଳେଇ ଆଇଛନ୍ତି, କିନ୍ତୁ ଯିଏ ସ୍କ୍ରିପ୍ଟ ପଢ଼ିକି ପୁରା ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ରେଡ଼ି, ତାଙ୍କେ ପାଖକୁ ଟିକେ ଯିବା, ତାଙ୍କେ ଟିକେ ଶୁଣିବା। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଲାଇଟ୍ ଡିଟେକ୍ସନ୍ ହେଇଛି, ନାକ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ଇଏ ଆଗରୁ ବାଡ଼େଇ ଛାଟି ହେଉଛନ୍ତି କାହିଁକି, ମୁଁ ମରିଗଲେ ମୋତେ ମାରେନା। ୟାଙ୍କର ଯଦି ସମ୍ପୃକ୍ତି ଅଛି ସେ ଆଗୁଦ୍ରା କହିଦେଇକି ସରେଣ୍ଡର କରିଯିବା କଥା, ସେ କଥା ନ କରିକି ଆ ତା ନାଁରେ ପାଣି ଛଡ଼େଇକି ବାଡ଼େଇ ଛାଟି ହେଉଛନ୍ତି, ମିଛ ରାଜନୀତିକରଣ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଜଣେ ରିଟାୟାର୍ଡ ଜଜ୍ଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କ ଅଧୀନରେ ଇନକ୍ୱାରି ଚାଲୁଛି, ତଦାରଖ ଚାଲୁ ରହିଛି, ତେଣୁ ସେ ଇନକ୍ୱାରି ସରିଲା ପରେ ସେମାନେ ଅପେକ୍ଷା କରୁନାହାନ୍ତି କାହା ନାଁ ଆସୁଛି, କିଏ କାହାର ସମ୍ପୃକ୍ତି ଅଛି ନିଶ୍ଚିତ ଭାବରେ ଜଣାପଡ଼ିବ। ତା ପୂର୍ବରୁ ଇଏଟା ନାଟ କୀର୍ତ୍ତନ କରିବାର ଆବଶ୍ୟକତା କ'ଣ ରହିଛି, ତେଣୁ ସେ ନାଟ କୀର୍ତ୍ତନ ଓଡ଼ିଶାର ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଜଣାପଡ଼ିବ, କ୍ରାଇମବ୍ରାଞ୍ଚର ରିପୋର୍ଟ ଯେତେବେଳେ ଆସିବ ଏବଂ ମାନ୍ୟବର ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଇନକ୍ୱାରି କରାଯାଉଛି ତା'ର ସୁଫଳ ନିଶ୍ଚିତ ଭାବରେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ। ମ୍ୟାଡ଼ାମ ଆପଣ ସେଇଠି ଯିଏ କହିଥିଲେ ମାତ୍ର ଏଇ ଯେଉଁ ନାରୀମାନଙ୍କୁ ନେଇ ଯେଉଁ ଦୁର୍ଘଟଣା ଗୁଡ଼ା ଘଟିଛି ଆଉ ଯେଉଁ ଘଟଣାରେ ବହୁତ ବଡ଼ ବଡ଼ ମନ୍ତ୍ରୀମାନଙ୍କର ନାଁ ଆସୁଛି, ବଡ଼ ବଡ଼ ସ୍କାମ୍ ହେଇଛି, ସେଇଟାକୁ ନେଇ ଆପଣ କହୁଥିଲେ ଟି ଏଇଟା ଗୋଟେ ସାଧାରଣ ଘଟଣା, ମାନେ ବଳାତ୍କାର କରିକି ମାରିଦେବା, ଅର୍ଗାନ୍ ବିକିଦେବା, ଛୋଟ ଛୁଆଙ୍କୁ ନେଇ ବିକିଦେବା, କଲେଜ ଉଠେଇ ନେଇକି ପୁରା ମାରିକି ପୋତି ଦେବା, ଏଗୁଡ଼ା ସବୁ ସାଧାରଣ ଘଟଣା, କିନ୍ତୁ ନିଜର ଆତ୍ମରକ୍ଷା ପାଇଁ ଜଣକୁ ପେଲି ଦେବା ଏଇଟା ଗୋଟେ ବଡ଼ ଘଟଣା। ଠିକ୍ ଅଛି ଆଜ୍ଞା, ମୋର ଭୁଲ ହେଇଛି ଆପଣଙ୍କୁ ପଚାରିକି। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଲାଇଟ୍ ଡିଟେକ୍ସନ୍ ହେଇଛି, ନାକ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ପରି, ବେବିନା, ମମିତା, ଏମିତି ବହୁତ ଝିଅ ଏଇମାନଙ୍କର ଶିକାର ହେଇକି ଜୀବନ ନାହିଁ ସେମାନଙ୍କର, ଆଉ ତାଙ୍କ ବାପା ମା ମାନେ କେମିତି କାନ୍ଦୁଛନ୍ତି ଆଉ କେମିତି ଦିନ ଦିନ ଧରି କୋର୍ଟରୁ ଥାନା, ଥାନାରୁ କୋର୍ଟ ଚକର କାଟୁଛନ୍ତି, ଯଦି ସେମାନଙ୍କ ପାଇଁ ଆପଣ ଥରୁଡ଼େ ଆସି କହିଥାନ୍ତେ ନା, ତାହେଲେ ଏ ଚାନ୍ଦିନୀ ମାତ୍ର ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଥାନ୍ତା, କିନ୍ତୁ ନାଇଁ, ଆପଣଙ୍କୁ ତ ରାଜନୀତି ଦରକାର ନା, ଆଉ ନିଜେ କ୍ରିଏଟ୍ କରିଥିବା ଜିନିଷକୁ ଆପଣ ଟିକେ ବେଶୀ ଏଲାବ୍ରେଟ୍ କରିବେ, ହେଲେ ଏତେ ଶସ୍ତା ହେଇଯାଆନ୍ତୁନି, ଏଇଟା ଆଖିକି ଦେଖାହଉଛି, କେବେ ତ ମିଛରେ ବି ହଉ କେଉଁ ଗରିବ ପାଇଁ ଟିକେ ବାହାରନ୍ତୁ, ଯେଉଁ ଗରିବମାନଙ୍କ ପାଇଁ ଆପଣ ଏଡ଼େ ଏଡ଼େ ସିଟ୍ରେ ବସିଛନ୍ତି, ଲୋକ ନା ଛି ଛି କରିବା ଷ୍ଟାର୍ଟ କରିଦେଲେଣି। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଲାଇଟ୍ ଡିଟେକ୍ସନ୍ ହେଇଛି, ନାକ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ଆଜ୍ଞା, ହୁଏତ ମାତ୍ର ମୋର କହିବାର ୱେଟା କାହାକୁ ହଟ୍ କରିପାରେ ଯେ ମୁଁ ଏତେ ଜୋର ରାଗିକି କହୁଛି। ଆଜ୍ଞା, ଫାଷ୍ଟ କଥା ହେଲା ନା, ମୁଁ ବି ଗୋଟେ ଗାଁରୁ ଆସିଛି, ମୁଁ ବି ଗୋଟେ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ଝିଅଟେ, କାଲି ମୋର ସହିତ ଯଦି ହେବ ନା ଏମିତି ଏମାନେ ମନ୍ତବ୍ୟ ଦେଇଦେବେ, ଆଉ ଏଇଟା ମୁଁ ଫିଲ୍ କରିପାରୁଛି, ରିଲେଟ୍ କରିପାରୁଛି ଯେ ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ ଯେତେବେଳେ ନିଜର ଛୁଆ ପାଇଁ, ନିଜର ଝିଅ ପାଇଁ ସେମାନେ ଭିକ ମାଗୁଛନ୍ତି ଏମାନଙ୍କ ସାମ୍ନାରେ, ମାତ୍ର ଆମ ଛୁଆକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ଆଉ ସେତେବେଳେ ଏମାନେ ଏମିତିଆ ମନ୍ତବ୍ୟ ଦିଅନ୍ତି, ଆଉ ଯେତେବେଳେ ନିଜ କଥା ଆସେ ଏତେ ବଡ଼ ବଡ଼ ଭାଷଣ ଝାଡ଼ନ୍ତି। ଆଜ୍ଞା, ଏତେ ସବୁ ଘଟଣା ଯାହାଙ୍କ ପାଇଁ ହେଇଛି, ଜୟନାରାୟଣ ସାର କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ତ ଏକ ଖୋଲା ଡିବେଟ୍ କରିବା ପାଇଁ ଚାହୁଁଛି, ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ମୋ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ କିଏ କ'ଣ, ମୁଁ ତ ମନା କରୁନାହିଁ, ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ୍ କରିବି ସେମାନେ ବି ରେଡ଼ି ଥିବା କଥା। ଆଜ୍ଞା, ଆପଣ ଏମାନଙ୍କୁ ମାତ୍ର ଭଲକି ଟିକେ ଚିହ୍ନିଥାନ୍ତୁ, ଯେଉଁମାନେ ଗୋଟେ ଥର ବି, ସେ ପରି ହୁଅନ୍ତୁ, ବେବିନା ହୁଅନ୍ତୁ, ମମିତା ହୁଅନ୍ତୁ, କାହା ବିଷୟରେ ଦିନୁଡ଼େ ଆସିକି ମିଡ଼ିଆ ସାମ୍ନାରେ ସମବେଦନା ବି ଜଣେଇ ନାହାନ୍ତି, ତାଙ୍କେ ଆଜି ଗୋଟେ ଏଡ଼େ ବଡ଼ ପୋଷ୍ଟରେ ଥିବା ପୋଲିସ ଆଜ୍ଞା, ଯାହାଙ୍କ ପଛରେ ତାଙ୍କର ଫୁଲ୍ ଡିପାର୍ଟମେଣ୍ଟ ଅଛି, ତାଙ୍କେ ଆସି ପଦଡ଼େ କହିକି ପଳେଇଛନ୍ତି, କିନ୍ତୁ ଏମାନେ ଉପରେ ପଡ଼ି ସେମାନଙ୍କ ପାଇଁ କହୁଛନ୍ତି। ଭାବନ୍ତୁ, ଏମାନେ ଯେଉଁମାନଙ୍କ ପାଇଁ ମାତ୍ର ଚେୟାରରେ ବସିଛନ୍ତି ତାଙ୍କ ପାଇଁ କ'ଣ କରୁଛନ୍ତି, ଆଉ ଯେଉଁମାନଙ୍କର ଏମାନେ ଲୋଡ଼ା ନାହାନ୍ତି ତାଙ୍କ ପାଇଁ ଉପରେ ପଡ଼ି ଏଡ଼େ ଏଡ଼େ ଭାଷଣ ଦେଉଛନ୍ତି। ହଉ ଆଜ୍ଞା, ଆପଣଙ୍କର ମନ୍ତବ୍ୟ ଟିକେ ଲେଖିଦେବେ, ମୁଁ ବି ଦେଖିକି ପଢ଼ିକି ଖୁସି ହେବି।